ଭାରତର ସବୁଠୁ ଭୟଙ୍କର କିଲ୍ଲା ହେଉଛି ଭାଙ୍ଗର କିଲ୍ଲା, ଯାହା କୁହାଯାଏ ସୂର୍ଯ୍ୟ ଅସ୍ତ ପରେ ଏଠାରେ କେହି ରହିପାରନ୍ତି ନାହିଁ। ବହୁ ବର୍ଷ ପୂର୍ବରୁ ଜଣେ ତାନ୍ତ୍ରିକ ରାଜକୁମାରୀକୁ ପାଇବା ପାଇଁ କଳା ଯାଦୁ କରିଥିଲା, କିନ୍ତୁ ସେହି ଯାଦୁ ଉଲ୍ଟା ପଡ଼ିଯାଇଥିଲା ଆଉ ମରିବା ପୂର୍ବରୁ ସେ ଭାଙ୍ଗରକୁ ଅଭିଶାପ ଦେଇଥିଲା। ସେହି ଦିନଠାରୁ ସମଗ୍ର ରାଜ୍ୟ ଧ୍ୱଂସ ହୋଇଗଲା। ଆଜି ବି ରାତିରେ ସେଠାରୁ ଆସେ ଅଜଣା ଶବ୍ଦ ଆଉ ଦେଖାଯାଏ ରହସ୍ୟମୟ ଛାୟା। କିନ୍ତୁ ଗୌରବ ତିୱାରୀ ଭଙ୍ଗଡ଼ କିଲ୍ଲା ଉପରେ ଏକ ଇନଭେଷ୍ଟିଗେସନ୍ କରିଥିଲେ, ଯାହା ତାଙ୍କ ଟିମ୍ ସହ ରାତିରେ କିଲ୍ଲାରେ ରହି ତଦନ୍ତ ମଧ୍ୟ କରିଥିଲେ। ତାଙ୍କ ନାଇଟ୍ ଷ୍ଟେ ଇନ୍ ଭାଙ୍ଗର ଫୋର୍ଟ ଭିଡ଼ିଓ ଆଜି ମଧ୍ୟ ଲୋକପ୍ରିୟ। ସେଠାକାର ସେ ରୋଚକ ତଥ୍ୟ ଜାଣିବାକୁ ପାଇଲେ କି ସେମିତି କୌଣସି ଭୌତିକର କୌଣସି ସ୍ପଷ୍ଟ ପ୍ରମାଣ ପାଇନଥିଲେ କି ଭୌତିକ ଶକ୍ତି ବା ଅଜଣା ଶକ୍ତିର କୌଣସି ପ୍ରମାଣ ପାଇନଥିଲେ। ତାଙ୍କ ଟିମ୍ ସମ୍ପୂର୍ଣ୍ଣ ରାତି ସେଠାରେ ରହିଥିଲେ, କିନ୍ତୁ ସେ କୌଣସି ନିଶ୍ଚିତ ପାରାନର୍ମାଲ୍ ଆକ୍ଟିଭିଟି ରେକର୍ଡ଼ କରିପାରିନଥିଲେ। ତ ସେ ଏହାକୁ ଏକ ହ୍ୟୁମାନ୍ ସାଇକୋଲୋଜିର ଏକ ଆଖ୍ୟା ଦେଇଥିଲେ, ଯାହା ସାଧାରଣତଃ ଆମେ ଦେଖୁଛୁ ଖାଲି ଘରମାନଙ୍କରେ ଆସେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହସ୍ୟ।